ଆମେ କୀଟପତଙ୍ଗର ନାଁ ଜାଣିବା। ଏଇଟା କଣ? ହଁ ଦେଖ କଙ୍ଗଡା ବିଛା। ହଁ କୁକୁଡି। ଏଇଟା ପିମ୍ପୁଡି। ଏଇଟା ଉଇ। ଉଇ କାଠି ପୋକ। ଏଇଟା କଣ? ଏଇଟା କଣ? ଝିଣ୍ଟିକା। ଏଇଟା କଙ୍କି। ଏଇଟା ବୁଢିଆଣୀ। ଏଇଟା ଗୋବର ପୋକ। ଏଇଟା ତୁମେ କୁହ। ଏଇଟା ଅସରପା। ଚୁପ କରି ବସ। ତୁମ ଟିକେ ଘୁଞ୍ଚ ନା। ଚୁଟି ହେଇଯିବେ ପରା ଯାହା କରିବ ଚୁଟି ହେଇଯିବ। ଏଇଟା ପ୍ରଜାପତି। ଏଇଟା ଏଇଟା କୁମ୍ଭୀର। କଣ? ଏଇଟା ଗେଣ୍ଡା। ଗେଣ୍ଡା କୋଉଠି ଥାଏ? ଏଇ ଗେଣ୍ଡା କୋଉଠି ଥାଏ? ପାଣିରେ। ଏଇଟା ଏଣ୍ଡୁଅ। ଏଇଟା ଏଇଟା କଣ? ଗଧି। ଏଇଟା ଝିଟିପିଟି। କଣ? ଝିଟିପିଟି। ଏଇଟା ଚମ୍ପେଇ ନେଉଳ। ଏଇଟା ଜିଆ। ଜିଆ। ଏଇଟା ଶାମୁକା। କଣ? ଶାମୁକା। ଏଇଟା ବିଛା। ଏଇଟା ଅହିରାଜ ସାପ। ଏଇଟା ଛାର ପୋକ। ଛାର ପୋକ। ଏଇଟା କଇଁଛ। ଏଇଟା କୋଉଠି ଥାଏ?